ଆରମ୍ଭ ହେଲା ନୂଆ ସ୍କଲାରସିପ୍ ଆପ୍ଲାଇ। ଆପଣ ଚାହିଁଲେ ନିଜ ମୋବାଇଲରେ ବି ଆପ୍ଲାଇ କରିପାରିବେ। ଏହି ସ୍କଲାରସିପ୍ର ଆମାଉଣ୍ଟ ରହିଛି 5,000 ଟଙ୍କା। ତ ନିହାତି ଭାବରେ ଆପଣ 5,000 ଟଙ୍କା ପାଇପାରିବେ ଯଦି ଆପଣ ଆପ୍ଲାଇ କରୁଛନ୍ତି। ଦେଖନ୍ତୁ, ଯେଉଁମାନେ ବି ଏଲିଜିବଲ ଅଛନ୍ତି ସେମାନେ ହିଁ ଆପ୍ଲାଇ କରିପାରିବେ। ହେଲେ କେଉଁମାନେ ଏଲିଜିବଲ ଅଛନ୍ତି ଚାଲନ୍ତୁ ଫଟାଫଟ ଜାଣିବା। ଆପଣ ଚାହିଁଲେ ଗୁଗୁଲ କ୍ରୋମ ବ୍ରାଉଜରରେ scholarship.odisha.gov.in ଟାଇପ୍ କରିକି ଏଣ୍ଟର କରିଦିଅନ୍ତୁ। ଏ ପୋର୍ଟାଲଟି ଓପେନ୍ ହେଇଯିବ। ତ ଏଇ ପୋର୍ଟାଲରେ ଆପଣ ପୁରା ଡିଟେଲ୍ସ ଚେକ୍ କରିପାରିବେ। ଦେଖନ୍ତୁ, ମୁଁ ପୋର୍ଟାଲ ତ ଓପେନ୍ କରିସାରିଛି। ସ୍କ୍ରୋଲ ଡାଉନ୍ କଲେ ସ୍କିମ୍ସ ଦେଖିବାକୁ ପାଉଛି। ଏସ୍ଟି ଆଣ୍ଡ ଏସ୍ସି ଆଣ୍ଡ ଏମ୍ବିସି ୱେଲଫେୟାର ଡିପାର୍ଟମେଣ୍ଟ ଅଣ୍ଡରରେ ଗୋଟେ ସ୍କଲାରସିପ୍ ରହିଛି, ଶହୀଦ ମାଧବ ସିଂ ହାତ ଖର୍ଚ୍ଚ ଯୋଜନା। 30 ନଭେମ୍ବର 2024 ରହିଛି ଏହାର ଲାଷ୍ଟ ଡେଟ୍। ବେନିଫିଟ୍ସରେ ଆପଣ ସ୍କଲାରସିପ୍ ଆମାଉଣ୍ଟ ଦେଖିବାକୁ ପାଉଥିବେ 5,000 ଟଙ୍କା। ଆଉ କେତେ ଜଣ ଛାତ୍ରଛାତ୍ରୀ ପାଇପାରିବେ, କେତେ ଜଣ ବି ଏଲିଜିବଲ ଷ୍ଟୁଡେଣ୍ଟ ଅଛନ୍ତି ଆପ୍ଲାଇ କରିବେ ଟଙ୍କା ପାଇବେ। ଓକେ, ଲିମିଟ୍ କିଛି ନାହିଁ। ତାପରେ ଆପଣ ଏଇଠି ଦେଖିବାକୁ ପାଉଥିବେ ଏଭିଲ ଦା ସ୍କଲାରସିପ୍ ଓନ୍ଲି ୱାନ୍ସ, ମାନେ ଆପଣଙ୍କୁ ସ୍କଲାରସିପ୍ ଆମାଉଣ୍ଟଟା ଯୋଉ 5,000 ମିଳିବ ଥରେ ହିଁ ମିଳିବ। କେଉଁମାନେ ଏଲିଜିବଲ ଅଛନ୍ତି ଫାର୍ଷ୍ଟ କହିଦେଉଛି। ଫାର୍ଷ୍ଟ ଆପଣ ଭ୍ୟୁ ଡିଟେଲ୍ସ ରେ କ୍ଲିକ୍ କରିକି ଚେକ୍ କରିପାରିବେ। ମୁଁ ଆପଣଙ୍କୁ ଯେମିତି କ୍ଲିକ୍ କରିକି ଦେଖାଉଛି, ଦେଖନ୍ତୁ ଡିପାର୍ଟମେଣ୍ଟ ଦେଖିବାକୁ ପାଉଥିବେ, ସ୍କିମ୍ ଦେଖିବାକୁ ପାଉଥିବେ, ଏକାଡେମିକ ଇୟର ଦେଖିବାକୁ ପାଉଥିବେ 2024-25। ଓକେ, କ୍ୟାଟେଗରି କେବଳ ଏସ୍ଟି ପାଇଁ, ମାନେ ଯେଉଁମାନଙ୍କର କାଷ୍ଟ ଏସ୍ଟି ସେଡ୍ୟୁଲ ଟ୍ରାଇବ ମାନେ ଅନୁସୂଚିତ ଜନଜାତି ସେଇମାନଙ୍କ ପାଇଁ ହିଁ ଏଇଟା। ତ ଏଇଟା ଆପଣ ଦେଖିନିଅନ୍ତୁ, କ୍ଲାସ ଅର କର୍ସେସ 9th ଆଉ +2, ମାନେ +2 ଫାର୍ଷ୍ଟ ଇୟର କଥା କୁହାଯାଇଛି। ଓକେ, 9th ଆଣ୍ଡ +2 ଫାର୍ଷ୍ଟ ଇୟର ଷ୍ଟୁଡେଣ୍ଟ ଆପ୍ଲାଇ କରିପାରିବେ। ଫ୍ୟାମିଲି ଇନକମ ଦେଖିନିଅନ୍ତୁ କଣ ସବୁ ରହିଛି। ଆର ଆନୁଆଲ ଇନକମଟା ପ୍ୟାରେଣ୍ଟସଙ୍କର 2,50,000 ଟଙ୍କାରୁ କମ୍ ହେଇଥିବାକୁ ପଡିବ, ତାହେଲେ ଯାଇ ଆପଣ ଏଲିଜିବଲ। ଆଉ ପରସେଣ୍ଟେଜ କଥା ଏଇଠି କିଛି ମେନସନ ନାହିଁ, ମାନେ ଲାଷ୍ଟ ଏକ୍ଜାମରେ ଆପଣଙ୍କର ଯେତିକି ବି ମାର୍କ ଆସୁ ସେଟା କିଛି ଏଇଠି କୁହାଯାଏନି। ତ ଯେତେ ମାର୍କ ଆଣିଲେ ବି ଆପଣ ଆପ୍ଲାଏ କରିପାରିବେ। ଡକୁମେଣ୍ଟସ କଣ ସବୁ ଆବଶ୍ୟକତା ରହୁଛି ନିହାତି ଭାବେ ଦେଖିନେବା। ଫାର୍ଷ୍ଟ ଆପଣଙ୍କର ଆଧାର କାର୍ଡ ଦରକାର, ତାପରେ ଇନକମ ସାର୍ଟିଫିକେଟ ଅଫ୍ ଦା ପ୍ୟାରେଣ୍ଟ ଅର୍ ଗାର୍ଡିଆନ, ମାନେ ଆପଣଙ୍କର ପ୍ୟାରେଣ୍ଟସଙ୍କର ଇନକମ ସାର୍ଟିଫିକେଟ ଦରକାର। ତାପରେ କାଷ୍ଟ ସାର୍ଟିଫିକେଟ ଆପଣଙ୍କ ଦରକାର, ଯୋଉ ଏସ୍ଟି ଏସ୍ଟି ସାର୍ଟିଫିକେଟ ଆପଣଙ୍କ ଦରକାର। ତାପରେ ଆପଣଙ୍କର ବ୍ୟାଙ୍କ ପାସବୁକ୍ ର ଇନଫର୍ମେସନ ଆପ୍ଲାଏ କରିବା ଟାଇମ୍ରେ ଫିଲ୍ କରିବାକୁ ପଡିବ, ଏଣ୍ଡ ଅପଲୋଡ ବି କରିବାକୁ ପଡିବ। ପାସପୋର୍ଟ ସାଇଜ ଫଟୋ ଦରକାର, ଯାହାକି ଅପଲୋଡ କରିବାକୁ ପଡିବ। ଲାଷ୍ଟ ଏକ୍ଜାମ ପାସ୍ କରିଥିବାର ମାର୍କସିଟ ଦରକାର। ଏଠି ଗାଇଡଲାଇନ୍ ଡକୁମେଣ୍ଟ ଦେଖିବାକୁ ପାଉଥିବେ, ସିମ୍ପଲି PDF ଆଇକନରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଡାଉନଲୋଡ ହେଇଯିବ। ଡାଉନଲୋଡ ହେଲା ପରେ ପୁରା ଡିଟେଲ୍ସ ଆପଣ ରିଡ୍ କରିପାରିବେ। ସବୁ ତ ଜାଣିଲେ, ଏବେ ଭାବୁଥିବେ ଏଇ ଶହୀଦ ମାଧବ ସିଂ ହାତ ଖର୍ଚ୍ଚ ଯୋଜନାକୁ ଆପ୍ଲାଏ କେମିତି କରିବା। କଣ ନିଜେ ଆପ୍ଲାଏ କରିପାରିବେନି? ନା, ଆପଣ ନିଜ ମୋବାଇଲରେ ଆପ୍ଲାଏ କରିପାରିବେନି। ଆପ୍ଲାଏ କରିବା ପାଇଁ ଆପଣ ସ୍କୁଲ କିମ୍ବା କଲେଜର ସାହାଯ୍ୟ ନେବାକୁ ପଡିବ। ମାନେ ଯଦି ଏବେ ଆପଣ କ୍ଲାସ 9th ପଢୁଛନ୍ତି, ତାହେଲେ ଆପଣ ସ୍କୁଲରେ ହେଚ୍ଏମ୍ଙ୍କ ଥ୍ରୋରେ ଆପଣ ଆପ୍ଲାଏ କରିପାରିବେ। ତ ଏଥିପାଇଁ ଆପଣଙ୍କୁ କଣ କଣ ସବୁ ଡକୁମେଣ୍ଟସ ନେଇ ଦେବାକୁ ପଡିବ ସେଟା ବି କହିଦେବି। ଆଉ ଯଦି ଆପଣ +2 ଫାର୍ଷ୍ଟ ଇୟର ପଢୁଛନ୍ତି, ତାହେଲେ ଆପଣଙ୍କୁ କଲେଜରେ ପ୍ରିନ୍ସିପାଲଙ୍କ ଥ୍ରୋରେ ଆପ୍ଲାଏ କରିବାକୁ ପଡିବ। ତ ଏବେ ଆପଣ ଜାଣିନିଅନ୍ତୁ କଣ ସବୁ ଡକୁମେଣ୍ଟସ ନେଇକି ଆପଣ ସ୍କୁଲ କିମ୍ବା କଲେଜକୁ ଯାଇକି ଆପ୍ଲାଏ କରିପାରିବେ। ଆପଣଙ୍କର ଆଧାର କାର୍ଡର ଜେରକ୍ସ ଦରକାର, ତାପରେ ଆପଣଙ୍କର କାଷ୍ଟ ସାର୍ଟିଫିକେଟ ଯୋଉଟାକି ଏସ୍ଟି ସାର୍ଟିଫିକେଟର ଜେରକ୍ସ ଦରକାର, ତାପରେ ପ୍ୟାରେଣ୍ଟସଙ୍କର ଇନକମ ସାର୍ଟିଫିକେଟର ଜେରକ୍ସ ଦରକାର, ତାପରେ ଆପଣଙ୍କର ପାସପୋର୍ଟ ସାଇଜ ଫଟୋ ଦରକାର। ତ ଏତିକି ଆପଣ ଡକୁମେଣ୍ଟସ ନେଇକି ସ୍କୁଲ କିମ୍ବା କଲେଜକୁ ଯାଆନ୍ତୁ, ସେଇଠି ଆପଣଙ୍କର ଆପ୍ଲାଏ ହେଇଯିବ। ଭିଡିଓଟି କିଛି ଇନଫର୍ମେଟିଭ ଥିଲା, ଯଦି ହେଲ୍ପଫୁଲ ହେଇଛି ନିହାତି ଲାଇକ୍ କରିବେ, ସେୟାର କରିବେ। ଯେଉଁମାନେ ବି ଜାଣିନଥିବେ ସେମାନଙ୍କ ପାଖରେ ଭିଡିଓଟା ପହଞ୍ଚିଲେ ସେମାନେ ବି ଆପ୍ଲାଏ କରିପାରିବେ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିନଥିଲେ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ରେ କ୍ଲିକ୍ କରି ରଖିବାକୁ ଜମାରୁ ବି ଭୁଲନ୍ତୁ ନାହିଁ, କାହିଁକିନା ଏଇ ଟାଇପ୍ର ହେଲ୍ପଫୁଲ କଣ୍ଟେଣ୍ଟ ଆମର ଏଇ ଚ୍ୟାନେଲରେ ଦେଖିବାକୁ ପାଇଯିବେ। ଥ୍ୟାଙ୍କ ୟୁ ଫର ୱାଚିଂ।